ଆପଣ ମାନେ ଜାଣିଛନ୍ତି ପହରଦିନ ପଶ୍ଚିମ ଓଡ଼ିଶାର କୋଶଳ କ୍ରାନ୍ତି ଦଳ, କୋଶଳ ଯୁବମୋର୍ଚ୍ଚା ପ୍ରଭୃତି 11 ସଂଗଠନ ଆସେମ୍ବଲି ସାମ୍ନାରେ ଧାରଣା କରିଥିଲେ। ତାର ମୂଳ କାରଣ ହେଲା, ଗତ 75 ବର୍ଷ ଭିତରେ ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ଅବହେଳିତ ହୋଇ ଆସିଛି। ଇଭିନ୍ ବିଜେଡ଼ି ସରକାର ଗଲା 23 ବର୍ଷ ଭିତରେ ଏମିତି କିଛି କରିନି ଯେଉଁଟାକି ପଶ୍ଚିମ ଓଡ଼ିଶାବାସୀଙ୍କୁ ଗୋଟେ ଆଶାର ଆଶ୍ୱାସନ ଦେବ। ସେଇଥିପାଇଁ ତାଙ୍କ ଦୃଷ୍ଟିରୁ ସେମାନେ ହେଉଛନ୍ତି ଯାହା କହୁଛନ୍ତି ଠିକ୍। ସମୃଦ୍ଧ ଓଡ଼ିଶା ଦଳ ମାତ୍ର ଏତିକି କହୁଛି, ଯଦି ପଶ୍ଚିମ ଓଡ଼ିଶାବାସୀ ସମୃଦ୍ଧ ଓଡ଼ିଶାକୁ ଥରୁଟିଏ ସେବା କରିବାର ସୁଯୋଗ ଦେବେ ତେବେ ସମୃଦ୍ଧ ଓଡ଼ିଶା ଦଳ ଏସବୁ କରିବ। ପ୍ରଥମ ହେଲା ପଶ୍ଚିମାଞ୍ଚଳ ବିକାଶ ପରିଷଦ, ଯାହାର ହେଡ଼କ୍ୱାର୍ଟର୍ସ ଅଛି ଭୁବନେଶ୍ୱରରେ, ବାରମ୍ବାର ଦାବି ହେଉଛି ଯେ ଏଇଟା ପଶ୍ଚିମ ଓଡ଼ିଶାକୁ ଯାଉ। ଦୁଃଖର କଥା, କ୍ରମାଗତ ଭାବରେ ଏ ସରକାର ଇଭିନ୍ 2021 ଡିସେମ୍ବର 27 ତାଙ୍କୁ ଯେଉଁ ମିଟିଂ କରିଥିଲେ କହିଲେ ଆହୁରି 3 ବର୍ଷ ଏ ଆର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ରହିବ। ଆମେ କହୁଛୁ ଆମେ ଶାସନକୁ ଆସିବା ଦିନ ହିଁ ଅର୍ଡ଼ର ଇସ୍ୟୁ କରିବୁ ଯେ ଏ ଯେଉଁ ପଶ୍ଚିମାଞ୍ଚଳ ବିକାଶ ପରିଷଦ ପଶ୍ଚିମାଞ୍ଚଳକୁ ଯିବ, 15 ଦିନ ମଧ୍ୟରେ ଅଫିସ୍ ସିଫ୍ଟ ହୋଇଯିବ। ଦ୍ୱିତୀୟରେ ଯେଉଁ ହାଇକୋର୍ଟ, ଆମେ କେନ୍ଦ୍ର ସରକାର ଆଉ ସୁପ୍ରିମକୋର୍ଟ ସହିତ ପରାମର୍ଶ କରି 6 ମାସ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠାର ବନ୍ଦୋବସ୍ତ କରିବୁ। ତୃତୀୟ, ଆମେ ଗୋଟେ ନୂଆ କଥା କହୁଛୁ, ଆପଣ ଜାଣିଛନ୍ତି ମହାରାଷ୍ଟ୍ରରେ ଖାଲି ବମ୍ବେରେ ବିଧାନସଭା ଅଧିବେଶନ ବସେ ନାହିଁ, ଆଞ୍ଚଳିକ ସମ୍ୟତା ରକ୍ଷା କରିବା ପାଇଁ ନାଗପୁରରେ ବି ଗୋଟିଏ ବିଧାନସଭା ଅଧିବେଶନ ବସେ। ଆମେ କହୁଛୁ ସମୃଦ୍ଧ ଓଡ଼ିଶା ଦଳ ଶାସନକୁ ଆସିଲେ ପଶ୍ଚିମ ଓଡ଼ିଶାରେ ବି ପ୍ରତିବର୍ଷ ବିଧାନସଭାର ଗୋଟିଏ ଅଧିବେଶନ ଅନୁଷ୍ଠିତ ହେବ। ତାପରେ ତାଙ୍କର ଯେଉଁ ମୁଖ୍ୟ ଇଏ ଯେଟି ଅନୁଷ୍ଠାନ ସବୁ ନାହିଁ, ସ୍ୱତନ୍ତ୍ର କୃଷି ମହାବିଦ୍ୟାଳୟ, ESI ହସ୍ପିଟାଲ ଆଉ ଯାହା ଯାହା ଆବଶ୍ୟକୀୟ ସଂସ୍ଥାଗୁଡ଼ିକ ଅନୁଷ୍ଠାନଗୁଡ଼ିକ ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା କରାଯିବ। ଜଳସେଚନ ବିଷୟରେ କୁହାହେଇଛି ଯେ ବଲାଙ୍ଗୀର ଭଳିଆ ଜିଲ୍ଲାରେ ମୋଟେ 3% ଜଳସେଚନ ଅଛି। ଆମେ କହୁଛୁ ଯେ ଓଡ଼ିଶାରେ 5 ବର୍ଷରେ 1 କୋଟି ଏକରରେ କରିବୁ, ଏ ପର୍ଯ୍ୟନ୍ତ 40-45 ଲକ୍ଷ ଏକର ଇରିଗେସନ୍ ଅଛି। ସେ ପଶ୍ଚିମ ଓଡ଼ିଶା ବି ଇରିଗେସନ୍ରେ ବହୁତ ତା'ର ଉନ୍ନତି ହେବ, ଆମେ କରାଇବୁ। ଆଉ ସେଥିରେ ଯେଉଁ ଅଛି ବାୟୋଡାଇଭର୍ସିଟି, ଯେଉଁ ଜୈବ ବିଭିନ୍ନତା ଅଛି, ତାରି ଉପରେ ବେସ୍ କରିକିରି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ହିସାବରେ କୃଷିର ବ୍ୟାପକ ବିକାଶ କରାଯିବ। ଆଉ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ଯେ ପ୍ରତି ପରିବାରର ରୋଜଗାର 20,000 କରିବୁ, ସେଇଟା ବି ପଶ୍ଚିମ ଓଡ଼ିଶାରେ ଲାଗୁ ହେବ। କୋଶଳୀ ଭାଷା, ଶୁଣନ୍ତୁ, କୋଶଳୀ ଭାଷାକୁ ଆମେ ଦ୍ୱିତୀୟ ସରକାରୀ ଭାଷା ହିସାବରେ ସ୍ୱୀକୃତି ଦେବୁ। ଆଉ ଜଙ୍ଗଲ ପରିବେଶ, ଆମେ କହୁଛୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଯେ ଦୟାକରି ଯେଉଁ ସରକାର 75 ବର୍ଷ କଲେ ନାହିଁ ସେମାନେ କରିବେ ନାହିଁ, ପଶ୍ଚିମ ଓଡ଼ିଶା ଏମିତି ଅବହେଳିତ ହୋଇ ରହିଆସିଥିବ, ତୁମେ ତୁମର ଆନ୍ଦୋଳନ ଜାରି କର, କିନ୍ତୁ ଥରୁଟିଏ ଆମକୁ ସୁଯୋଗ ଦିଅ ତୁମର ସେବା କରିବାର। ଆମେ ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶା ସାଙ୍ଗରେ ସମତୁଲ୍ୟ କରିବୁ, ଦରକାର ପଡ଼ିଲେ ତାକୁ ମଧ୍ୟ ତା ଅପେକ୍ଷା ଅଧିକା କରିବୁ। ଏଇଥିପାଇଁ ଆଜ୍ଞା ଆମ ଦଳ, ଶୁଣନ୍ତୁ, ଏଇଟା ତ କେନ୍ଦ୍ର ସରକାର ଏହା ଉପରେ ନିଷ୍ପତ୍ତି ନେବ, ଆମ ଦଳ ଏହାର ସପକ୍ଷରୁ ନୁହେଁ କି ବିପକ୍ଷରୁ ନୁହେଁ। ଆମେ କହୁଛୁ ଯେ ଦେଖନ୍ତୁ ଥରୁଟିଏ, ଯେପର୍ଯ୍ୟନ୍ତ ଏହାର ଏ ଦାବିର କିଛି ପୂରଣ ହେଇନି ଆମେ ତ କିଛି କରିପାରିବୁନି ନା, ଯେପର୍ଯ୍ୟନ୍ତ ଦାବିର କିଛି ପୂରଣ ହେଇନି ଇଏ ଚାଲିଥିବ ନା, ଇଏ ତ 20-25 ବର୍ଷ ହେଲା ଦାବି ଆସିଛି, ଏହାପରେ ସରକାର ପରେ ସରକାର ଆସୁଛନ୍ତି। ତ ଆମେ ଯଦି ସରକାର ଆସନ୍ତା ଥର ଗଢ଼ିବୁ ଲୋକମାନଙ୍କ ସହାୟତାରେ, ଆମେ ଏ ଚିତ୍ର ପୁରାପୁରି ବଦଳେଇ ଦେବୁ। ଯେଉଁଟା କହିଲି 8 ଜିନିଷ କହିଲି 8 ହିସାବରେ କରିବୁ, ଯେଉଁଟାକି ପଶ୍ଚିମ ଓଡ଼ିଶାର ଆଶାଟା ନିଶ୍ଚିତ ଭାବେ ପୂରଣ କରିବୁ।